ସମସ୍ତଙ୍କୁ ନମସ୍କାର। ମୁଁ ବିନୟ, ମୋଦିକେୟାର କନସଲଟାଣ୍ଟ। ମୁଁ ଆଜି କହିଥିଲି, ଗୋଟେ ପୁଣି ଜବରଦସ୍ତ ପ୍ରଡ଼କ୍ଟ ନେଇକି ଆପଣଙ୍କ ପାଖକୁ ଆସିଛି ଯେ ଏମିତି ଗୋଟେ ପ୍ରଡ଼କ୍ଟ, ଯେଉଁଟାକି ଆମର ଶରୀର ପାଇଁ ନିହାତି ଆବଶ୍ୟକ। ଇଏ ହେଉଛି, ଆମେ ଶୁଣିଥିବା ଗ୍ରୀନ୍ ଟି ବାବଦରେ, ବହୁତ ପ୍ରକାର କମ୍ପାନୀର ଗ୍ରୀନ୍ ଟି ଅଛି। ମୁଁ ଆଜି ଯେଉଁ ଆଲୋଚନା କରିବାକୁ ଯାଉଛି, ମୋଦିକେୟାର ୱେଲ୍ ଗ୍ରୀନ୍ ଟି। ଗ୍ରୀନ୍ ଟିର କାମ କ'ଣ, ଫାଇଦା କ'ଣ, ଆମେ ସେ ବିଷୟରେ ଆଲୋଚନା ଆଜି କରିବା। ଏ ଗ୍ରୀନ୍ ଟି ଏମିତି ଗୋଟେ ଆୟୁର୍ବେଦିକ ଜିନିଷ। ଟି ଅର୍ଥ ଚାହା। ଆମେ ତ ଜୀବନରେ ବହୁତ ପ୍ରକାର ଚା ପିଉଛୁ। ଇଏ ଗ୍ରୀନ୍ ଟି। ଗ୍ରୀନ୍ ଟି କ'ଣ ନା, ଆମେ ଜାଣିବା ଗ୍ରୀନ୍ ଟି ଫାଇଦା ପୂର୍ବରୁ ଏ ଗ୍ରୀନ୍ ଟି ଜିନିଷଟି କ'ଣ, କେଉଁଥିରେ ତିଆରି। ଆମେ ଭାବୁଥିବା ଗୋଟେ ଚାହା ଗଛର ତିଆରି, ତା ନୁହେଁ। ଏ ଗ୍ରୀନ୍ ଟି ହେଉଛି ଗୋଟେ ଗଛ, ଯାହାର ନାଁ କେମେଲିଆ ସାଇନ୍ସେସ୍। କେମେଲିଆ ସାଇନ୍ସେସ୍ ଇଏ ଗ୍ରୀନ୍ ଟି କେବଳ ତିଆରି କରୁନି, ତା ଠାରୁ ବହୁତ ପ୍ରକାର, ବିଭିନ୍ନ ପ୍ରକାର ଆୟୁର୍ବେଦିକ ମେଡ଼ିସିନ, ବିଭିନ୍ନ ପ୍ରକାର କ୍ରିମ୍ ମଧ୍ୟ ତିଆରି ହୁଏ। ଏ ଗ୍ରୀନ୍ ଟି କ'ଣ ପାଇଁ ଆମ ଶରୀରକୁ ଜରୁରୀ, ଗ୍ରୀନ୍ ଟିର କାମ କ'ଣ, ଫାଇଦା କ'ଣ, ଆମେ ଜାଣିବା। ଗ୍ରୀନ୍ ଟି ବିନା ଚିନିରେ ତିଆରି କରାଯାଏ। ଏ ଗ୍ରୀନ୍ ଟି ବିନା ଚିନିରେ ତିଆରି କରିବା ଦ୍ୱାରା ବିଭିନ୍ନ ପ୍ରକାର ଆମକୁ ପ୍ରୋଟିନ୍ ମିଳିଥାଏ, ଯେମିତି amino acid, enzyme, carbohydrate, magnesium, calcium, manganese, ଏମିତିକି ବିଭିନ୍ନ ପ୍ରକାର ପ୍ରୋଟିନ୍ ମିଳିଥାଏ। ବିଶେଷ କରିକି ଏଥିରେ ଭିଟାମିନ୍ ସି, ଭିଟାମିନ୍ ବି6 ଆଉ ପ୍ରୋଟିନ୍ ଭରପୁର ମାତ୍ରାରେ ଥାଏ। ଆଉ ଏଥିରେ ମଧ୍ୟ ବିଭିନ୍ନ ପ୍ରକାର ଆଣ୍ଟିଅକ୍ସିଡେଣ୍ଟ ବହୁତ ମାତ୍ରାରେ ଥାଏ। ଆମେ ଜାଣିଛୁ, ଗ୍ରୀନ୍ ଟି ମାଧ୍ୟମରେ, ଗ୍ରୀନ୍ ଟି ନେଲେ ମଣିଷର ଚର୍ବି କଟିଥାଏ। ମଣିଷ ପତଳା ହେବା ପାଇଁ ବିଭିନ୍ନ ପ୍ରକାର ବ୍ୟାୟାମ କରି ଯଦି ଗ୍ରୀନ୍ ଟି ନେଉଛି, ତା'ର ବଡ଼ିର ଫିଟନେସ୍ ବଢ଼ିଥାଏ। ଆମେ ଆଜି ଧରି ନେବା 10ଟି କମ୍ ସେ କମ୍, ଆର ତ ବହୁତ ଉପକାରିତା ଅଛି, ଆମେ କମ୍ ସେ କମ୍ 10ଟି ଉପକାରିତା ବିଷୟରେ ଆଲୋଚନା କରିବା। ପ୍ରଥମ ହେଉଛି, ଗ୍ରୀନ୍ ଟି ଯଦି ଆମେ ନେଉଛୁ, ବଡ଼ିର ଆମକୁ ବହୁତ ଫିଟନେସ୍ କରିବ, ଅର୍ଥାତ୍ ମୋଟାକୁ ପତଳା କରିବ, ପତଳାକୁ ମୋଟା କରିବ, ବଡ଼ିର ଠିକ୍ ୱେଟ୍ ଅନୁସାରେ ଫିଟନେସ୍ ରଖିବ। ବିଭିନ୍ନ ପ୍ରକାର, ଦୁଇରେ ବିଭିନ୍ନ ପ୍ରକାର ସଂକ୍ରମଣ, ଯେମିତି ଦାନ୍ତର ପାଇଲେରିଆ, ବିଭିନ୍ନ ପ୍ରକାର ଦାନ୍ତକୁ ମଜବୁତ କରିବା, ବିଭିନ୍ନ ପ୍ରକାର ଫାଇଦା ରଖିଥାଏ। ତିନିରେ ଆମ ଦେହର କୋଶିକା, ବିଶେଷ କରିକି ମଧୁମେହ ରୋଗ, ମାନେ ଯେଉଁଟାକି ଡାଇବେଟିସ୍ କୁହାହେଉଛି, ଡାଇବେଟିସ୍ କଣ୍ଟ୍ରୋଲ ରଖିଥାଏ। ଚତୁର୍ଥରେ ହାର୍ଟ ପ୍ରୋବ୍ଲେମକୁ କ୍ଲିଅର କରିଥାଏ। ରୋଗ ପ୍ରତିରୋଧକ, 5 ନମ୍ବରରେ ରୋଗ ପ୍ରତିରୋଧକ ଏତେ ନା ଏତେ ମାତ୍ରାରେ ଏଥିରେ ଥାଏ, ଆମକୁ କୌଣସି ରୋଗ ମଧ୍ୟ ଆଫେକ୍ଟ କରିନଥାଏ। ଆଣ୍ଟିଅକ୍ସିଡେଣ୍ଟ, ଛଅରେ ଆଣ୍ଟିଅକ୍ସିଡେଣ୍ଟ ଏତେ ମାତ୍ରାରେ ଥାଏ, ଯେଉଁଟାକି ଏଥିରେ ଏତେ ମାତ୍ରାରେ ଆଣ୍ଟିଅକ୍ସିଡେଣ୍ଟ ଥାଏ, ଯେଉଁଟାକି ରକ୍ତଚାପ, ଆମେ ଯେଉଁଟାକି କହୁଛୁ ବ୍ଲଡ଼ ପ୍ରେସର, ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲରେ ରଖିଥାଏ। ନଅରେ ଆମର ଯେଉଁ ବିଭିନ୍ନ ପ୍ରକାର ଜଏଣ୍ଟ ପେନ୍, ହାଡ଼ର ଯେଉଁ ମଝି ଅଂଶର ଯେଉଁ ଶସ, ତାକୁ ମଧ୍ୟ ଇଏ କଣ୍ଟ୍ରୋଲ କରିଥାଏ। 10ରେ ଆମର ମସ୍ତିଷ୍କର ଯେଉଁ ସୁସ୍ଥ ରହିବା, ମସ୍ତିଷ୍କକୁ ଇଏ ସୁସ୍ଥ ରଖିଥାଏ। ଇଏ ବିଭିନ୍ନ ପ୍ରକାର, ଏ ଗ୍ରୀନ୍ ଟି ଆମେ ପିଇଲେ ବଡ଼ିର ଫିଟନେସ୍, ବିଭିନ୍ନ ପ୍ରକାର ରୋଗକୁ କ୍ଲିଅର କରିକି, ରୋଗକୁ ପରିବର୍ତ୍ତନ କରିକି ବଡ଼ିକୁ ପୁରା ଫିଟନେସ୍ ରଖିଥାଏ। ଆଉ ଫାଇଦା ହେଉଛି ଇଏ ଆମର ଖର୍ଚ୍ଚର ଫାଇଦା ଯଦି କହିବା, ଇଏ ବହୁତ କମ୍ ପଇସା। ଯେମିତି କହିବାକୁ ଗଲେ ଗୁଣ୍ଡି ବିଡ଼ିର ଖର୍ଚ୍ଚ ଠାରୁ ମଧ୍ୟ କମ୍। ଯଦି ଆମେ ତ ଗୁଣ୍ଡି ବିଡ଼ି ନେଉନାହାନ୍ତି, ଠିକ୍ ଅଛି, ମାତ୍ର 5 ଟଙ୍କାରୁ 6 ଟଙ୍କା ଦିନକୁ ଖର୍ଚ୍ଚରେ ଆମର ବିଭିନ୍ନ ପ୍ରକାର ଫାଇଦା, ଯେମିତି ବଡ଼ିକି ଆମେ ଭିତର ପରିଷ୍କାର କରିବାରେ ସାହାଯ୍ୟ କରେ, ଆଉ ପରିଷ୍କାର କରିକି ଠିକ୍ ଭିତର ପାର୍ଟ ଗୁଡ଼ାକୁ ସଜେଇବାରେ ଇଏ ବହୁତ କାମ କରିଥାଏ। ଏତିକି କହି ମୁଁ ରହୁଛି। ଆଗାମୀ ଦିନରେ ଆର ଡେମୋ ଦେଖିବା। ଯଦି ଭଲ ଲାଗୁଥାଏ, ନିହାତି କମେଣ୍ଟରେ ଜଣାଇବେ। ଧନ୍ୟବାଦ। Thank you, thank you.